ମୋ ଶ୍ୱଶୁର ମୋତେ ବୋହୁ କି ଝିଅ ବୋଲି ଭାବୁନାହାନ୍ତି। ମୋ ଶ୍ୱଶୁର ସବୁବେଳେ ମୋତେ ଖରାପ ନଜରରେ ଦେଖୁଛନ୍ତି। ମୋ ଶ୍ୱଶୁର ମୋତେ ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି। ମୋ ଶ୍ୱଶୁର ମୋ ଦେହର ପ୍ରାଇଭେଟ ପାର୍ଟରେ ମଧ୍ୟ ହାତ ମାରୁଛନ୍ତି। ହଁ ଆଜ୍ଞା, ଏସବୁ କଥା ଆମେ କହୁନୁ, ଏସବୁ କଥା କହୁଛନ୍ତି ତାଙ୍କ ବୋହୁ ଟୁନି ସାହୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ। ମତେ ରେ କାଲି ଯୋଉ ପଚାରିଲ ମତେ ବହୁତ ଖରାପ ଲାଗିଲା। ମା ଶୁଣ, ସେଟା ମୁଁ ରାଗରେ କହିଲି, ରାଗ ମୋ ଯେତିକି ଭାବି ପାରିଲି ଯାଇକି ମୁନା କଟିକି ଫୋନ କରିଲି। ନାଇଁ ତମେ ରାଗରେ ରାଗରେ କୁହ କି ରାଗରେ କହିଲେ କିଛି ନୁହଁ, ଯେ ମୋ ଯୋଉ ମୋ ଦେହରେ ଯୋଉ ହାତ ଫାତ ମାଇଲ, ଆଉ ତାପରେ ମତେ ଯୋଉ ମୋ ଦେହର ହାତ ମାନେ ମୋ ହାତ ମାଇଲ, ତାପରେ ମୋ ଅଣ୍ଟା ଆଡକୁ ହାତ ମାଇଲ, ତାପରେ ମୋ ଜଙ୍ଘରେ ହାତ ମାରିକି ମତେ ପଚାରିଲ ଏ ଜାଗା ମାନେ ତମେ ମତେ କଣ ଭାବିଲ କି ଜାଣି ମୁଁ ବି ଠିକ ସେ ଜାଣିପାରିଲିନି। ମାନେ ମତେ ବୋହୁ ଭାବିଲ ନା ମତେ ଝିଅ ଭଳି ଭାବୁଥିଲ ନା ଆଉ ଅଲଗା ନଜରରେ ଦେଖିଥିଲ ତମେ ମତେ। ସୁକିନ୍ଦା ଥାନା ଅନ୍ତର୍ଗତ କେନ୍ଦୁଟିପି ଗ୍ରାମର ବାବନ ସାହୁ ତାଙ୍କ ନିଜ ବୋହୁଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା, ଖରାପ ନଜରରେ ଦେଖିବା ସହିତ ଖରାପ ଇଙ୍ଗିତ କରି ବୋହୁର ପ୍ରାଇଭେଟ ପାର୍ଟକୁ ଟଚ୍ କରୁଥିବା ଅଭିଯୋଗ ଆଣିଛନ୍ତି ନିଜ ବୋହୁ ଟୁନି ସାହୁ। ନିଜ ସ୍ତ୍ରୀ ପ୍ରତି ନିଜ ବାପାର ଏଭଳି ବ୍ୟବହାରରେ ଅତିଷ୍ଠ ହୋଇ ପୁଅ ନିରଞ୍ଜନ ସାହୁ ବାପାଙ୍କୁ ବିରୋଧ କରି ଆସୁଥିବା ବେଳେ ଶ୍ୱଶୁର ବାବନ ସାହୁ ଏବଂ ତାଙ୍କ ସ୍ତ୍ରୀ ଉଭୟ ବୋହୁକୁ ଯୌତୁକ ନିର୍ଯାତନା ସହ ଶାରୀରିକ ଏବଂ ମାନସିକ ନିର୍ଯାତନା ମଧ୍ୟ ଦେଉଛନ୍ତି। ଶ୍ୱଶୁର ଖରାପ ନଜରରେ ଦେଖିବା ସହ ଦେହର ସମ୍ବେଦନଶୀଳ ଜାଗାକୁ ଟଚ୍ କରୁଥିବା ଅଭିଯୋଗ ମଧ୍ୟ କରିଛନ୍ତି ବୋହୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ଥାନା ଅନ୍ତର୍ଗତ କେନ୍ଦୁଡିପି ଗ୍ରାମରେ। ଏନେଇ ଉକ୍ତ ବୋହୁ ଜଣକ ସୁକିନ୍ଦା ଥାନାରେ ଏକାଧିକ ଥର ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଅଭିଯୁକ୍ତ ଶ୍ୱଶୁରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ କି ପୀଡ଼ିତା ବୋହୁଙ୍କୁ ନ୍ୟାୟ ମଧ୍ୟ ଦେଇପାରିନାହିଁ। ଘଟଣା ସମ୍ପର୍କରେ ଯାଜପୁର ଜିଲ୍ଲା ଏସ୍ପିଙ୍କୁ ଭେଟି ପୀଡ଼ିତା ବୋହୁ ଜଣକ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏଠି ପ୍ରଶ୍ନ ଉଠୁଛି, କାହା ଚାପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ କି ବୋହୁ ଟୁନି ସାହୁର ଏଫ୍ଆଇଆର୍ ରେଜିଷ୍ଟ୍ରି କରୁନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।